ନମସ୍କାର ବନ୍ଧୁଗଣ। ଦଶମ ପରୀକ୍ଷା ସରିବା ପରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଏବେ କ'ଣ କରିବା? କେଉଁ ବିଷୟ ପଢ଼ିଲେ ଭଲ ଚାକିରି ମିଳିବ? କେବଳ ପ୍ଲସ୍ ଟୁ ବିଜ୍ଞାନ, କଲା କିମ୍ବା ବାଣିଜ୍ୟ ନୁହେଁ, ଏମିତି ଅନେକ ରାସ୍ତା ଅଛି ଯାହା ଆପଣଙ୍କୁ ଏକ ସଫଳ ଭବିଷ୍ୟତ ଦେଇପାରିବ। ଆଜିର ଏ ଭିଡ଼ିଓରେ ଆମେ ସେହି ସବୁ ବିଷୟରେ ଆଲୋଚନା କରିବା। ଚାଲନ୍ତୁ ଆମେ ଆଜିର ଭିଡ଼ିଓକୁ ଆରମ୍ଭ କରିଦେବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଣ୍ଟୁ, ଆପଣମାନେ ଦେଖୁଛନ୍ତି ପିଣ୍ଟୁ ଟକ୍ସ ୟୁଟ୍ୟୁବ୍ ଚ୍ୟାନେଲ। ଆଜିର ଭିଡ଼ିଓରେ ଆମେ ଏହିସବୁ ବିଷୟରେ ଆଲୋଚନା କରିବା। ଦଶମ ପରେ କେଉଁଟା ବେଷ୍ଟ କ୍ୟାରିୟର, ଯେଉଁଟାକି ଫାଷ୍ଟ ଅଛି ହାଇୟର ସେକେଣ୍ଡାରୀ, ପ୍ଲସ୍ ଟୁ ଆର୍ଟ୍ସ, ସାଇନ୍ସ, କମର୍ସ। ଯେଉଁଟାକି ସାଇନ୍ସ, ଯଦି ଆପଣ ଡାକ୍ତର କିମ୍ବା ଇଞ୍ଜିନିୟର ହେବାକୁ ଚାହୁଁଛନ୍ତି ତେବେ ବିଜ୍ଞାନ ଶ୍ରେଷ୍ଠ। ବାଣିଜ୍ୟ, କମର୍ସ, ଯଦି ଆପଣଙ୍କୁ ହିସାବ କିତାବ, ବ୍ୟାଙ୍କିଂ କିମ୍ବା ସିଏ ହେବାରେ ଆଗ୍ରହ ଅଛି ତେବେ ବାଣିଜ୍ୟ ବାଛନ୍ତୁ। ଆର୍ଟ୍ସ, କଲା, ଆଇଏଏସ୍, ଓଏଏସ୍ କିମ୍ବା ଓକିଲ ହେବା ପାଇଁ କଲା ଏକ ଉତ୍ତମ ମାଧ୍ୟମ। ଏଥିରେ ଏବେ ଅନେକ ନୂଆ ସୁଯୋଗ ମଧ୍ୟ ଅଛି। 3 ନମ୍ବର ଦେଖିବା ପଲିଟେକ୍ନିକ୍। ଯଦି ଆପଣ କମ୍ ସମୟରେ ଇଞ୍ଜିନିୟରିଂ ଲାଇନ୍କୁ ଯିବାକୁ ଚାହୁଁଛନ୍ତି ତେବେ ପଲିଟେକ୍ନିକ୍ ଏକ ଭଲ ବିକଳ୍ପ। ଏହା 3 ବର୍ଷର କୋର୍ସ। ଏହାପରେ ଆପଣ ଚାକିରି କରିପାରିବେ କିମ୍ବା ବିଟେକ୍ର ଦ୍ୱିତୀୟ ବର୍ଷରେ ସିଧାସଳଖ ନାମ ଲେଖାଇ ପାରିବେ। 4 ନମ୍ବର ଆଇଟିଆଇ, ଶୀଘ୍ର ଚାକିରି ପାଇଁ। ଯେଉଁମାନେ ଖୁବ୍ ଶୀଘ୍ର ସରକାରୀ ବା ବେସରକାରୀ ଚାକିରି ଚାହୁଁଛନ୍ତି ସେମାନଙ୍କ ପାଇଁ ଆଇଟିଆଇ ସବୁଠୁ ଭଲ। ଏଥିରେ କିଛି ଟ୍ରେଡ୍ ରହିଛି, ଯେଉଁଟାକି ଇଲେକ୍ଟ୍ରିସିଆନ୍, ଫିଲ୍ଟର, ଡିଜେଲ ମେକାନିକ୍ ଭଳି ଟ୍ରେଡ୍ କରି ଆପଣ ରେଲୱେ କିମ୍ବା ବଡ଼ କମ୍ପାନୀରେ ନିଯୁକ୍ତି ପାଇପାରିବେ। ନେକ୍ସଟ ହେଉଛି ଦଶମ ପରେ ଆପଣ ସିଧାସଳଖ ସରକାରୀ ଚାକିରି ପାଇଁ ମଧ୍ୟ ପ୍ରସ୍ତୁତ କରିପାରିବେ, ଯେମିତିକି ଏସ୍ଏସ୍ସିଜିଡି, ଏମ୍ଟିଏସ୍, ରେଲୱେ ଗ୍ରୁପ୍ ଡି ଏବଂ ଭାରତୀୟ ସେନା, ଆର୍ମି, ନେଭି, ଏୟାରଫୋର୍ସ। ଏଥିପାଇଁ ଆପଣଙ୍କୁ ଏବେଠାରୁ ଗଣିତ ଏବଂ ଜେନେରାଲ ନଲେଜ ଉପରେ ଧ୍ୟାନ ଦେବାକୁ ହେବ। ମନେ ରଖନ୍ତୁ, ଦୁନିଆରେ କୌଣସି ବିଷୟ ଛୋଟ ବା ବଡ଼ ନୁହେଁ। ଆପଣଙ୍କର ଯେଉଁଥିରେ ଆଗ୍ରହ ଅଛି ସେଇଟା ହିଁ କରନ୍ତୁ। ଯଦି ଆପଣଙ୍କର କିଛି ପ୍ରଶ୍ନ ଅଛି ତେବେ କମେଣ୍ଟରେ ପଚାରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ପୁଣି ଗୋଟିଏ ଭିଡ଼ିଓରେ ବ୍ୟସ୍ତ ପାଇଁ ଜୟ ଜଗନ୍ନାଥ।